ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ବିପର୍ଯ୍ୟୟ ରଚୁଛି ତାଣ୍ଡବ, ପ୍ରବଳ ବର୍ଷା ସହିତ ଅଶାନ୍ତ ସମୁଦ୍ର, ପବନର ବେଗ 150-180 କିଲୋମିଟର। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଆଉ ମାତ୍ର କେଇ ଘଣ୍ଟା ପରେ ଗୁଜରାଟର ଜଖାଉଠାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ବିପର୍ଯ୍ୟୟ। ହେଲେ ଏବେଠାରୁ ସମୁଦ୍ର ଭିତରେ 2-3 ମିଟର ଉଚ୍ଚରେ ଲହଡ଼ି ଉଠିବା ସହିତ ପ୍ରବଳ ବର୍ଷା ସହିତ ବହୁଛି ପବନ। ତେବେ ବିପର୍ଯ୍ୟୟ ଗୁଜରାଟରୁ ଏବେ 180 କିଲୋମିଟର ଦୂରରେ ରହିଛି। ହେଲେ ଏବେଠାରୁ ଗୁଜରାଟର କଚ୍ଛ, ମାଣ୍ଡଭି ସମେତ ଅନେକ ଅଞ୍ଚଳରେ ତୀବ୍ର ଗତିରେ ପବନ ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଏହି ବାତ୍ୟା ଅତ୍ୟଧିକ ଶକ୍ତିଶାଳୀ। ବିପର୍ଯ୍ୟୟ ଗୁଜରାଟର କଚ୍ଛ ନିକଟରେ ରହିଥିବା ଜଖାଓ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଅନେକ କ୍ଷତି ଘଟାଇବ। ଏହାପରେ ମୁମ୍ବାଇରେ ବି ଏହାର ପ୍ରଭାବ ଦେଖିବାକୁ ମିଳିବ। ବିପର୍ଯ୍ୟୟ ଯେତେବେଳେ ଜଖାଓ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ଘଣ୍ଟାପ୍ରତି 150 କିଲୋମିଟରରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଗୁଜରାଟର କଚ୍ଛ, ଦେବଭୂମି ଦ୍ୱାରକା ଏବଂ ଜାମନଗର ଅଞ୍ଚଳରେ ଅଧିକ କ୍ଷତି କରିବ। ସେପଟେ ବାତ୍ୟା ବିପର୍ଯ୍ୟୟକୁ ଦୃଷ୍ଟି ରଖି ଗୁଜରାଟ ସରକାର 34,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କେବଳ କଚ୍ଛ ଜିଲ୍ଲାରୁ 34,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦ୍ୱାରକାରେ ଥିବା ଦ୍ୱାରକାଧୀଶ ମନ୍ଦିର ଓ ଗିର୍ ସୋମନାଥ ମନ୍ଦିର ଗୁରୁବାର ଦିନ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ଅନ୍ୟପଟେ ବାତ୍ୟା ସହିତ ଜଡ଼ିତ ବିପଦକୁ ନଜର ରଖି ସରକାରଙ୍କ ତରଫରୁ ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଗୁଜରାଟର 33 ଜିଲ୍ଲା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହା ସହିତ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଏନ୍ଡିଆର୍ଏଫ୍ ଟିମ୍ର ଗୁଜରାଟ ଓ ମହାରାଷ୍ଟ୍ର ଟିମ୍କୁ ନିୟୋଜିତ କରାଯାଇଛି। ଏନ୍ଡିଆର୍ଏଫ୍ର 8 ଟିମ୍ ଗୁଜରାଟର ନିୟୋଜିତ ହୋଇଥିବା ବେଳେ ଗୋଟିଏ ଟିମ୍ ଦାଦରନଗର ହାବେଳି, ଦମନ ଓ ଡିଓରେ ନିୟୋଜିତ କରାଯାଇଛି। ଆଉ ଏପଟେ ରାଜ୍ୟରେ 12 ଜିଲ୍ଲାରେ ଭୟଙ୍କର ହେବ କାଳବୈଶାଖୀ, ଆଜି ୟେଲୋ ୱାର୍ଣ୍ଣିଂ। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କନ୍ଧମାଳ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା ଓ ପୁରୀ।